देखिए लक्ष्य करिए बैनर रास्ता ये आसे फिर ताकू भी लक्ष्य कर दिए भाई डाके मत पंचावन वर्ष कटिगला मुझे भाई भाई ज्ञान करे बेले बेले उत्तर सार बोल डाके सी कि अति श्रद्धा सान भाई कोई मो ना न डाके अक्षय बाबू बोली डाके सान भाई मान हिंदू परंपरा अनुसार कि बाबू डाके से विषय ग्रहण कर बाबू है भाई पाखे लोग बोले मुझे ये सभा परिचालना साधुवाद ज्ञापन करती कृतज्ञता ज्ञापन करती अतिथि कहले क्या बुझा जाए आकर्षक भाव आम प्राक्तन गुरुमा रुजु गुरुमा आज पहुँची मुझे विषय कहवाक बाध्य से अनुष्ठान अवैतनिक शिक्षा दीर्घ दिन धरी रही अनुष्ठान प्रति निष्ठा अनुगत उद्देश्य भाषा प्रकाश कर जिते कहले कम पड़ तेज जो कल्याणपुर आसुले कल्याणपुर अधे पिला से नहीं आस जहाँ घर पशि जाए जो पिला हाथ मारी दिखती से गार्डियन कन्भिन्स हो जाए स्कूल को छुआ पठिया सबुठ सफल कृतित्व हूँ से स्कूल थिला बेले आम अनुष्ठान विंध्याचल एक अनुष्ठान एपर्यंत कौन अनुष्ठान बोधे दिल्ली जापारी ना प्रचेषा उद्यम निष्ठा अनुगत बुद्धिसम्य से अनुष्ठान को दिल्ली बजार नहीं से दिल्ली केंद्र सरकार पाखु स्काउट गाइड तरफ से पुरस्कृत होती सी जो स्कूल विवाह हुए विद्यालय सहित बहुत दिन जड़ित समय तेणु विद्यालय सहित संपर्क दूरी जाए आज सकाଳେ କହିଲେ ମୁଁ ତ ଗାଁ ବସ୍ତି ଚାଲି ଏଠିକି ଆସିଲି ଏବଂ ଏହି ଛୋଟ ଛୋଟ ପିଲାମାନଙ୍କ ଗହଳରେ କିଛି ସମୟ ବିତେଇବା
ଦେଇଥିବାରୁ ମୁଁ ଅଖିଳଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ମୌଳିକ ଅଧିକାର, ଯାହା ଆମର ସାମ୍ବିଧାନିକ ବ୍ୟବସ୍ଥାର ମଧ୍ୟ ଉଲ୍ଲେଖ ରହିଛି। ଆଜି ଆମେ ସେଇ ଭାରତୀୟ ସମ୍ବିଧାନର ଏକ ପ୍ରକାର ପ୍ରତିଷ୍ଠା ଦିବସ ବୋଲି କହିବି, କାରଣ ଆଜିର ଦିନରେ ଭାରତ 1947 ମସିହାରେ ଅଗଷ୍ଟ ମାସ 15 ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଭାରତର ନ୍ୟାୟିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅକ୍ଷୟ ଗୁରୁଜୀ ଓ ମୋର ସମ୍ମାନୀୟ ସହପାଠୀ ଓ ମୋର ସାଙ୍ଗ ଓ ବନ୍ଧୁ ପ୍ରିୟ ଆଉ ସଖା ସହୋଦର ସବୁ କିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ଛୋଟ ଛୋଟ କୁନି ପିଲାମାନଙ୍କୁ ଆଜି ଏତେ ବଡ଼ ଦିନରେ ମୋତେ କହିବାର ସୁଯୋଗ ସାର୍ ଦେଇଥିବାରୁ ମୁଁ ନିଜକୁ ଚିରଧନ୍ୟ ମନେ କରୁଛି। ମୁଁ ଏଠି ଆସି ଉପସ୍ଥିତ ହେବି ଆଉ କିଛି କହିବି, ଏଇଟା ମୁଁ କେବେ ବିଶ୍ୱାସ ଓ କଳ୍ପନା ବି କରିନଥିଲି। ଏ ସ୍କୁଲ ମୋ ପାଇଁ ସବୁଦିନ ରହିଛି ଆଉ ରହିବ। ମୁଁ କିଛି କରିପାରେ କି ନ କରିପାରେ, କିନ୍ତୁ ହୃଦୟରେ ସବୁବେଳେ ଏ ସ୍କୁଲ ମୋର ରହିବ। ଆଉ ସାର୍ କହୁଥିଲେ ଯେ ରୁବି ଗୁରୁମା ଏ ସ୍କୁଲର ଗୋଟେ ଶିକ୍ଷୟିତ୍ରୀ। ମୁଁ ଶିକ୍ଷୟିତ୍ରୀ ନଥିଲି, ମୁଁ ଗୋଟେ ଟିଚର ଥିଲି ତାଙ୍କର, ସରି ଷ୍ଟୁଡେଣ୍ଟ ଥିଲି। ତାଙ୍କଠୁ ବହୁତ ଜିନିଷ ମୁଁ ଶିଖିଛି। ଆଉ ଆପଣମାନେ ଜାଣିନଥିବେ ଅକ୍ଷୟ ଗୁରୁଜୀ ଗୋଟିଏ ଭଣ୍ଡାର, ଯେଉଁଥିରେ କି ତାଙ୍କ ପାଖରୁ ଶିକ୍ଷା କରିବା ଏତେ ସହଜ ନୁହଁ। ଶିକ୍ଷା କରିବାକୁ ହେଲେ ତାଙ୍କ ସହିତ ରହି ତାଙ୍କ ଦୁଃଖ ସୁଖ ହାନି ଲାଭ ଆଉ ସବୁ କ୍ଷେତ୍ରରେ ତାଙ୍କ ପାଖରେ ଆମେ ରହିବା ବହୁତ ଜିନିଷ ଶିଖିବା। ସିଏ ଏ ସ୍କୁଲକୁ ଆରମ୍ଭରୁ କରି ଏପର୍ଯ୍ୟନ୍ତ ଆସିଛନ୍ତି ବହୁତ କଷ୍ଟ ବାଧା ବିଘ୍ନ ସବୁ ଦେଇ ସେ କରିଯାଇଛନ୍ତି। ଏତିକି ମୁଁ ତାଙ୍କୁ ଅତି କୃତଜ୍ଞତାର ସହିତ ଧନ୍ୟବାଦ ଜଣାଉଛି ଯେ ଏ ସ୍କୁଲକୁ ସେ ରଖୁଛନ୍ତି ଆଉ ଭବିଷ୍ୟତରେ ବି ରଖିବେ ତାଙ୍କ ପୁଅ ପରେ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଆଉ ସେଇ ଯେଉଁ ଗୁରୁଜୀଙ୍କ ପୁଅ ଅସିତ, ତାଙ୍କୁ ମୁଁ ଅନୁରୋଧ କରିବି ଏ ସ୍କୁଲକୁ କେବେ ଲୀନ ହେବାକୁ ଦେବେନି। ଅଳ୍ପ କରି ଦିନେ ଆମେ ଶିଖରରେ ପହଞ୍ଚିବା। ମୁଁ ବି ତାଙ୍କ ସହିତ ଅଛି। ଆଉ କ'ଣ କହିବି, ମୁଁ ତ କିଛି କହିପାରୁନି କି ଭାଷା ପାଉନି। ଆଉ ବହୁତ ଖୁସି ଲାଗୁଛି ଆଜି ଆସିକି। ଆଉ ମୋର ହଜବେଣ୍ଡ ଯିଏକି ବହୁତ ଖୁସି, ସେ କହୁଛନ୍ତି ଯେ ମୋ ସ୍କୁଲକୁ କିଛି ଅଳ୍ପ କିଛି ଡୋନେଟ୍ କରିବାକୁ